ତ ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଆୟୁଷ୍ମାନ କାର୍ଡ଼ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା, ଯେଉଁଟାକି ଏପ୍ରିଲ 11 ତାରିଖରେ ଆୟୁଷ୍ମାନ କାର୍ଡ଼ ଓଡ଼ିଶାରେ ଲାଗୁ ହୋଇସାରିଛି। କିଛି ଲୋକଙ୍କୁ 11 ଏପ୍ରିଲରେ ଆୟୁଷ୍ମାନ କାର୍ଡ଼ ବଣ୍ଟନ କରାଯାଇଛି। ତ ଦେଖନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା। ବିଏସ୍କେୱାଇ କାର୍ଡ଼ରେ କ'ଣ ମିଳୁଥିଲା, ଆୟୁଷ୍ମାନ କାର୍ଡ଼ରେ କ'ଣ ମିଳିବ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କ'ଣ, ଆପଣଙ୍କର ଆୟୁଷ୍ମାନ ଯୋଜନା କେଉଁଠାରେ ୟୁଜ୍ କରିପାରିବେ, ବୟୋବନ୍ଧନା ଯୋଜନା କ'ଣ, ସେଇ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ଆପଣ ଯଦି ଏହିସବୁ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପ୍ରିଲ 11 ତାରିଖ 2025 ମସିହାରେ ଆମର ଓଡ଼ିଶା ସରକାର ଯେଉଁଟାକି ଆୟୁଷ୍ମାନ ଯୋଜନାର କାର୍ଡ଼ ଲାଗୁ କରିଦେଇଛନ୍ତି। ଦେଖନ୍ତୁ, ଆୟୁଷ୍ମାନ ଯୋଜନା କାର୍ଡ଼, ଯେଉଁଟାକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଯୋଜନାକୁ ନେଇକି ହେଲ୍ଥ କାର୍ଡ଼ ତିଆରି କରୁଛନ୍ତି ସରକାର। ଯଦି ଆପଣ ଦେଖନ୍ତୁ, ଆପଣଙ୍କର ଲିଷ୍ଟ ନାହିଁ, ଲିଷ୍ଟରେ କେଉଁମାନେ ଏଇ ଯୋଜନାରେ ଏପର୍ଯ୍ୟନ୍ତ କାର୍ଡ଼ ପାଇଛନ୍ତି, କେଉଁମାନଙ୍କୁ କାର୍ଡ଼ ମିଳିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନଙ୍କର ରାସନ କାର୍ଡ଼ ପ୍ରଥମରୁ ଥିଲା କିମ୍ବା ଯେଉଁମାନେ ପ୍ରଥମରୁ ବିଏସ୍କେୱାଇ କାର୍ଡ଼ ପାଇଥିଲେ, ସେଇମାନେ ହିଁ ଏବେ ତାଙ୍କର ଲିଷ୍ଟ ଆସିଛି ଆୟୁଷ୍ମାନ ଯୋଜନା ଠାରେ ଏବଂ ବାକି ଲୋକଙ୍କର ଏପର୍ଯ୍ୟନ୍ତ ଲିଷ୍ଟରେ କିଛି ଆସିନାହିଁ। ତ କିଛି ଆପଣଙ୍କର ଟେନସନ୍ ନେବାର ନାହିଁ, କାହିଁକି ନା ପ୍ରାୟ ସମସ୍ତଙ୍କୁ ମିଳିବ ଏହି ଆୟୁଷ୍ମାନ ଯୋଜନା କାର୍ଡ଼। ସରକାର କହୁଛନ୍ତି, ଟ୍ୟାକ୍ସ ଦେଉଥିଲେ ମଧ୍ୟ ଆୟୁଷ୍ମାନ ଯୋଜନା କାର୍ଡ଼ ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବିଏସ୍କେୱାଇ କାର୍ଡ଼ରେ, ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ 5 ଲକ୍ଷ ଟଙ୍କା ଆପଣଙ୍କର ଯେଉଁ ମେଲ୍ ଥିଲେ, ଯେଉଁମାନେ କି ପୁରୁଷ ହିତାଧିକାରୀ ଥିଲେ, ତାଙ୍କୁ 5 ଲକ୍ଷ ପରିବାର ପିଛା ଥିଲା ଏବଂ 10 ଲକ୍ଷ ଟଙ୍କା ମହିଳାମାନଙ୍କ ପାଇଁ ଥିଲା। ତ ସେଇ ଦେଖନ୍ତୁ, ଆୟୁଷ୍ମାନ ଯୋଜନାରେ ଆପଣଙ୍କୁ ଗୋଟିଏ କାର୍ଡ଼ ଗୋଟିଏ ପର୍ସନକୁ ଦିଆଯିବ। ଏବଂ ଦେଖନ୍ତୁ, ଆୟୁଷ୍ମାନ କାର୍ଡ଼ ଓଡ଼ିଶାରେ କିଛି କାମ ନାହିଁ। ଯେଉଁଟାକି ଆୟୁଷ୍ମାନ କାର୍ଡ଼ ଓଡ଼ିଶା ଷ୍ଟେଟ୍ ବାହାରେ ସେଇଟା ଆପଣଙ୍କର କାମ ହୋଇପାରିବ। ଓଡ଼ିଶା ବାହାରେ ଯଦି ଆପଣ ଚିକିତ୍ସିତ ହେଉଛନ୍ତି, ତାହେଲେ ଆପଣ ଆୟୁଷ୍ମାନ କାର୍ଡ଼ର ୟୁଜ୍ କରିପାରିବେ। ତାପରେ ଆମେ ଜାଣିବା, ଦେଖନ୍ତୁ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯେଉଁଟାକି ଆପଣଙ୍କର ବିଏସ୍କେୱାଇ କାର୍ଡ଼ ଯେମିତି ଓଡ଼ିଶା ରାଜ୍ୟରେ ହିଁ ଥିଲା, ସେଇଭଳି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓଡ଼ିଶା ଭିତରେ ହସ୍ପିଟାଲ ମାନଙ୍କରେ ଯେଉଁମାନଙ୍କର ଲିଷ୍ଟ ହେଇଛି, ସେଇ ହସ୍ପିଟାଲ ମାନଙ୍କରେ ଆପଣ ଚିକିତ୍ସିତ ହୋଇପାରିବେ। ଦେଖନ୍ତୁ, ଆୟୁଷ୍ମାନ କାର୍ଡ଼ଟି ଅଲ୍ ଓଭର ଇଣ୍ଡିଆ, ଆପଣ ସବୁ ଇଣ୍ଡିଆର ବଡ଼ ବଡ଼ ଡାକ୍ତରଖାନା ମାନଙ୍କରେ ଆପଣ ଚିକିତ୍ସା ହୋଇପାରିବେ। ତାପରେ ଆମେ ଜାଣିବା ଫ୍ରେଣ୍ଡସ୍, ଦେଖନ୍ତୁ କି ବୟୋବନ୍ଦନା ଯୋଜନା କ'ଣ, ଯେଉଁଟାକି ଦେଖନ୍ତୁ, ଆପଣ ଯଦି 70 ବର୍ଷରୁ ଯେଉଁମାନଙ୍କୁ ଉର୍ଦ୍ଧ୍ୱ ହେଇଯାଉଛି, ସେମାନଙ୍କୁ ସରକାର କହିଛନ୍ତି କି ସେମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ କାର୍ଡ଼ ସମସ୍ତଙ୍କୁ ମିଳିବ। ତ ଯାହାକୁ ବି 70 ବର୍ଷରୁ ଅଧିକ ବୟସ ହେଉଛି, ସେଇମାନଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଅନ୍ତର୍ଗତ ବୟୋବନ୍ଦନା ଯୋଜନାରେ ତାଙ୍କୁ ଅନ୍ତର୍ଗତ କରାଯିବ। ତାପରେ ଆମେ ଜାଣିବା କେଉଁମାନଙ୍କର ଲିଷ୍ଟ ଆସିଛି, କେଉଁମାନଙ୍କର ଲିଷ୍ଟ ଆସିନି ଏପର୍ଯ୍ୟନ୍ତ। ତ ଦେଖନ୍ତୁ, ବିଏସ୍କେୱାଇ ପୂର୍ବରୁ ଯେଉଁମାନଙ୍କର କାର୍ଡ଼ ଥିଲା, ସେଇମାନଙ୍କୁ ଏବେ ଲିଷ୍ଟ ଆସିଛି। ତାପରେ ଯେଉଁମାନଙ୍କର ପୁରୁଣା ରାସନ କାର୍ଡ଼ ଥିଲା, ସେମାନଙ୍କର ଲିଷ୍ଟ ଆସିଛି। ଯେଉଁମାନେ ଯଦି ନୂଆ ରାସନ କାର୍ଡ଼ ଏବେ ଏବେ ପାଇଛନ୍ତି, ତ ସେମାନଙ୍କର ଲିଷ୍ଟ ଆସିନାହିଁ, ସେମାନଙ୍କୁ ଲିଷ୍ଟ ମଧ୍ୟ ଆସିଯିବ। ଯେଉଁମାନେ ନୂଆ କାର୍ଡ଼ ପାଇଛନ୍ତି, ସେମାନେ ନୂଆ ରାସନ କାର୍ଡ଼ ପାଇଛନ୍ତି, ସେମାନଙ୍କର ମଧ୍ୟ ଲିଷ୍ଟ ଆସିବ, ସେମାନଙ୍କୁ ମଧ୍ୟ କାର୍ଡ଼ ମିଳିବ। ଏଠାରେ କିଛି ଭାବିବାର ନାହିଁ। ସେମାନଙ୍କୁ ଯାହାର ରାସନ କାର୍ଡ଼ ଅଛି, ସମସ୍ତଙ୍କୁ କାର୍ଡ଼ ମିଳିବ। ତ ଏ ଥିଲା ଆୟୁଷ୍ମାନ ଯୋଜନାକୁ ନେଇ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଅପଡ଼େଟ୍ଟି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଅପଡ଼େଟ୍ ସହିତ ଦେଖା ହେବା। ଧନ୍ୟବାଦ।